जागो हे जागो हे जागो हे जागो हे जागो हे अनंत तुमे जागे उठ धरा धामे जागो हे अनंत तुमे सिखाई दिया है प्रभु ए संसार सार कर्मे सिखाई दिया है प्रभु ए संसार सार कर्मे जाग हे अनंत तुमे जागी उठ भरा धामे जाग हे अनंत तुमे शंख चक्र गदा पद्म हस्ते तुमे गदा पद्म हस्ते तुमे देखाई दिया सकति देखाई दिया सकति जाग हे अनंत तुमे जागी उठ धरा धामे जाग हे अनंत तुमे मध्य प्राणिष्ट प्राणबल्लभ सर्ववतार सार कोटि मन्मथ मथित मोर इष्टदेव भगवान क्षीराब्दि साई शिशुनंदर अभय चरणारविंदे सेवक विनम्र प्रणाम निवेदन करुच गुरुदेव विश्वप्रेमी बलियांकर अभय चरणारविंदे विनम्र प्रणाम निवेदन करुच अगणित श्रोताबंधु मानू ज्ञानी गुणी ज्ञानी पंडित मंडली मानू ए सेवक आपणकर गोटे पुत्र भाव में प्रणाम निवेदन करुच भावरे भागवत किछि दिन हम आमे जो भावरे भागवत कथा को आमे आलोचना करुचे पाखापाखी 200 रु अधिक एपिसोड आमे कहि साइनु ए सबु जहाँ भी आमे कहुचु वर्तमान समाज को आधार करी वर्तमान पारिवारिक जीवन को आधार करी ए सबु कथा को आमे भागवत को भावर सहित जोड़ी आम कौचु जहाँ आम जीवन पर आवश्यकता रही ए सेवक गोपाल दास को आपण माने अनेक भल पाइबा स्नेह श्रद्धा दे आपण पाखे गोटी गोटी पद पद कथ पहुँचापे ये सेवक गोपाल कहि आपण माने अगणित श्रोता बंधु मैंने शुणुंट किंतु किए
बेहेला बादन करुछंती आमर पाणी बाबू जी अर्गान बजाचंती अर्गान फिलु भाई भावर समस्त जानिछंती आउ जी हारमोनियम बजाउछंती तांका ना प्रकाश भाई तांका ना भी समस्त जानिछंती एवं जी मृदंग ताबला एवं केते बेले खंजिणी आम ओडिशार पारंपरिक वाद्य बजाउछंती कृष्ण भाई समस्ते मो सहित सहयोग करुछंती खाली सेतिक नुह केमिति भल हब साउंड माध्यम रे सेति पई मध्य पिला माने रहिछंती केमिति भल देखा जीव सेति पई मध्य सहयोग करुछंती केवल भगवत कृपार सानिध्य केवल जे मु कहि दउ जे आपण सुनि दउछंती जे मु बढ़ गेली ता नुह एटी प्रतिटी जेमिति गोटे घर छात पड़ापाई हेले पिलर आवश्यकता रही थाए ये समस्त हूँ गोटे गोटे पिलर जे कु भाव भागवत कथा को संपूर्ण मान के भल भाव समस्ते सत प्रचेषा जारी रखी आम समस्त से भाव नमजीवाना तेब आपण से भाव कथा पहुँची पारना मु बहुत घोषी देवी बसीजी आपण मानू कहीदेवी आपण कह कि पंडित पिला ना ना वर्तमान समाज पाई वर्तमान पंडितर अभाव नहांती ज्ञानी मानंकर अभाव नहीं वैज्ञानिक मानंकर अभाव नहीं आमे वर्तमान समय रे वर्तमान जुगरे चंद्र रे चालीबा पाई प्रचेष्टा करूछु अटल बिहारी वाजपेयी आज नहांती ତାଙ୍କୁ ମୋର ପାଖରୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା ଆମେ ରାଜନୈତିକ କଥାକୁ ଛାଡ଼ିଦେବା କିନ୍ତୁ ତାଙ୍କର ବ୍ୟକ୍ତିଗତ ଭାବରେ ଏ ସେବକର ମତ ମୁଁ ଯେତେବେଳେ ଛୋଟବେଳେ ଥିଲି ମୁଁ ତାଙ୍କର ଫଟୋକୁ ଦେଖିଦିଏ ମୋତେ ବହୁତ ଆକର୍ଷଣ ଲାଗେ ସେ ବି ଗୀତା କୁହନ୍ତି ବହୁତ ସୁନ୍ଦର ଭାବରେ ସେ ଗୀତାର ଆଲୋଚନା କରିପାରନ୍ତି ସେ ଭାରତୀୟର କଥା ହିନ୍ଦୁବାଦୀର କଥାକୁ ଆରାମ ଭଲ ଭାବରେ କହିପାରନ୍ତି ଚାଲିଗଲେ କିନ୍ତୁ ମୁଁ ତାଙ୍କୁ ଦେଖିପାରିଲିନି ତାଙ୍କ ପ୍ରତି ବହୁତ ଭଲ ପାଇବା କିନ୍ତୁ ଏବେ ବି ଅଛି ଅଟଳ ବିହାରୀ ବାଜପେୟୀ ଗୋଟେ ସୁନ୍ଦର କଥାଟିଏ କହିଥିଲେ ଯେ ବର୍ତ୍ତମାନର ମଣିଷ ବିଜ୍ଞାନର ବହୁତ ଉର୍ଦ୍ଧ୍ୱରେ ଯାଇ କେମିତି ମଙ୍ଗଳ ଗ୍ରହରେ ଚନ୍ଦ୍ର ପୃଷ୍ଠରେ ଚାଲିବ ସେ କଥା ଚିନ୍ତା କରୁଛି କିନ୍ତୁ ଯେଉଁଠି ଜନ୍ମ ହୋଇଛି ଭାରତବର୍ଷରେ ଏଇ ପୃଥିବୀ ମାଟିରେ ଏଇ ପୃଥିବୀ ମାଟିରେ ଚାଲି ଶିଖିପାରିନି ଭଲ ଭାବରେ ବାସ୍ତବରେ ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ ଆମେ କ'ଣ ଏଇ ପୃଥିବୀ ମାଟିରେ ଭଲ ଭାବରେ ଚାଲିବା ଶିଖିଲେଣି ଆମେ ପାରିବାରିକ ଜୀବନରେ ବିଶୃଙ୍ଖଳା ପୁଅ ମଦ ପିଇ ଦେଇକି ଘରକୁ ଚାଲି ଆସୁଛି ବାପା ଆତ୍ମସମ୍ମାନକୁ ରକ୍ଷା କରିବା ପାଇଁ କାହାକୁ ପଦେ କିଛି କହିପାରୁନାହିଁ କାହାକୁ ବା କ'ଣ କହିବ ମାଟି ପୁଅର ନିର୍ଯାତନା ସହି ନ ପାରି ନିଜେ ଦୌଡ଼ି ଦେଇକି ମରିଯାଉଛି ମାଟି ବାପଟି କାହା ଆଗରେ ମୁଣ୍ଡ ଟେକି ବାଟ ଚାଲିପାରୁନି କିନ୍ତୁ ପାଠ କ'ଣ ସେ ଇଞ୍ଜିନିୟରିଂ କରିଛି ସେ ଡିପ୍ଲୋମା କରିଛି ସେ ବିଟେକ୍ କରିଛି ପାଠ କିନ୍ତୁ ବହୁତ ପଢ଼ିଛି କିନ୍ତୁ ଅଭାବ ରହିଯାଇଛି ଆମ ପାରିବାରିକ ଜୀବନଠାରୁ ଆମ ପ୍ରତିଟି ଜୀବନ ଭିତରେ ସଂସ୍କାରର ଅଭାବ ରହିଯାଉଛି ଆମେ ବିଜ୍ଞାନର କଥା କହୁଛେ ଆମେ ମନା କରୁନୁ ବିଜ୍ଞାନ ଆଜି ଆମକୁ ବଞ୍ଚେଇଛି ଏତେ ବଡ଼ କରୋନା ଗଲା ଯଦି ଆମକୁ ବଞ୍ଚେଇଥାଏ କିଏ ସିଏ ଭଗବାନଙ୍କର ଆଶୀର୍ବାଦ ପଛରେ ସେଇ ମେଡ଼ିସିନ ଯେଉଁମାନେ ତିଆରି କରିଛନ୍ତି ସେ ବୈଜ୍ଞାନିକମାନେ ଆମକୁ ସାହାଯ୍ୟ କରିଛନ୍ତି ଆଜି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଛୁ ଆପଣ ଏଇଠୁ ମୋ କଥାକୁ ଶ୍ରବଣ କରିପାରୁଛନ୍ତି ଏସବୁ ବିଜ୍ଞାନ ପାଇଁ ସମ୍ଭବ ହେଇଛି କିନ୍ତୁ ଏହାର ଅର୍ଥ ନୁହଁ ଆମ ବିକାଶର ପଥରେ ଆଗକୁ ଚାଲୁ ଚାଲୁ ଯେଉଁଠି ଆମେ ପାଦ ଦେଇକି ଆଗକୁ ପାଦେ ପାଦେ ଯାଉଛୁ ଧରିତ୍ରୀ ମାତାଙ୍କ ଉପରେ ସେ ଧରିତ୍ରୀ ମାତାଙ୍କୁ ଯଦି ଆମେ ଭୁଲିଯିବା ତାହେଲେ ଲାଭ କ'ଣ ହେବ ଯାହାଙ୍କର ନିଶ୍ୱାସ ପ୍ରଶ୍ୱାସ ନେଇକି ଆମେ ବଞ୍ଚୁଛେ ଯେଉଁ ପବନ
ସେ ପବନକୁ ଯଦି ଆମେ ଖରାପ କରିଦେବା, ନଷ୍ଟ କରିଦେବା, ସେଠି ମାନେ ଅତ୍ୟଧିକ ବିଷାକ୍ତ ବାୟୁ ଛାଡ଼ିବା, କ'ଣ ହବ? ଯେଉଁ ଜଳକୁ ନେଇ ଆମେ ଜୀବନ ବୋଲି କହୁଛେ, ଜଳକୁ ଟିକେ ଜଳ ନହେଲେ ଆମେ ବଞ୍ଚି ନ ପାରିବା, ସେଇ ଜଳକୁ ଯଦି ଆମେ ଅପରିଷ୍କାର କରିବା, ଅଯଥା ନଷ୍ଟ କରିବା, ତାହେଲେ କ'ଣ ହବ? ଇଏ ସବୁ ଗୋଟିଏ ଗୋଟିଏ ଧର୍ମ, ଇଏ ସବୁ ଗୋଟିଏ ଗୋଟିଏ ହେଉଛନ୍ତି କ'ଣ ଆମ ଜୀବନ ପାଇଁ ଆବଶ୍ୟକର କଥା। ଇଏ ଆମ ପାଇଁ ଜଳ ଆବଶ୍ୟକ ରହିଛି, ଆମ ପାଇଁ ବାୟୁ ଆବଶ୍ୟକ ରହିଛି, ଆମ ପାଇଁ ସୂର୍ଯ୍ୟଙ୍କର କିରଣ ଆବଶ୍ୟକ ରହିଛି, ଆମ ପାଇଁ ଧରିତ୍ରୀ ମାଟିର ଆବଶ୍ୟକ ରହିଛି। ତେଣୁକରି ଆମେ ହିଁ ଭଗବାନଙ୍କୁ ଯେମିତି ଆମେ ସଜଉଛେ, ସେମିତି ଆମେ ତାଙ୍କୁ ସଜେଇକି ରଖିବା ଉଚିତ, ସେମିତି ଆମେ ତାଙ୍କୁ ଯତ୍ନ କରିବା ଉଚିତ, ଏବଂ ସେମିତି ତାଙ୍କୁ ଆମେ ଭକ୍ତି କରିବା ଉଚିତ। ଆମେ କଥାଟିଏ ଶ୍ରବଣ କଲେ, ଆମେ କଥାଟି କ'ଣ ଶ୍ରବଣ କଲେ, ଭାଗବତରେ ସେଇ କଥାଟି, ଦୁର୍ବାସା ମୁନିଙ୍କର କ୍ରୋଧ ଧୁନ୍ସିଲା ଇନ୍ଦ୍ରର ସମ୍ପଦ। ଦୁର୍ବାସାଙ୍କର କ୍ରୋଧ ପାଇଁ ଆଜି ଇନ୍ଦ୍ରଙ୍କର ଆସନ ଟଳିଗଲା। କାହିଁକି ଏ କଥାକୁ ଆମେ ଆଲୋଚନା କରିଦେଲେ ପୁଣି ଆମେ ଆଲୋଚନା କରିବା ଉଚିତ, ଇନ୍ଦ୍ର କାହିଁକି ଆଜି ଅଭିଶାପ ପ୍ରାପ୍ତ ହେଲେ ଆଜିର ସମାଜ ଭିତରେ। ଅହଙ୍କାର କାହିଁକି ଅହଙ୍କାର କରୁଛେ, ନା ଧନ ପାଇଁ ଅହଙ୍କାର କରୁଛେ, ରୂପ ପାଇଁ ଅହଙ୍କାର କରୁଛେ। ଏଇ ଅହଙ୍କାର ଦ୍ୱାରା କ'ଣ ହେଉଛି, ଏଇ ଧନ ଏବଂ ରୂପକୁ ନେଇ ଆମେ ଅହଙ୍କାର କରୁଛେ। ଅହଙ୍କାର ଦ୍ୱାରା କ'ଣ ଆସୁଛି, ନା କ୍ରୋଧ ଆସୁଛି। କ୍ରୋଧ ଦ୍ୱାରା ଆଜି ମୁଁ କାହାକୁ ମାନିବି ନାହିଁ, ଏଠି ବଡ଼ ଦୋଷ ଦେଉଛି ଛୋଟକୁ, ଛୋଟ ଦୋଷ ଦେଉଛି ବଡ଼କୁ, ସମସ୍ତେ ନିଜେ ନିଜେ ସମସ୍ତେ ଇଏ ତାକୁ ଦୋଷ ଦେଉଛି, ତାକୁ ଦେଉଛି, କେହି ଭୁଲ ନେବା ପାଇଁ ପ୍ରସ୍ତୁତ ନୁହନ୍ତି, ସମସ୍ତେ କହୁଛି ନା ଆମେ ହେଉଛୁ ନିର୍ଦ୍ଦୋଷୀ। ଯଦି ଆମେ ସମସ୍ତେ ନିର୍ଦ୍ଦୋଷୀ କହି କହି ମୂଷା ମାରିବା ପାଇଁ ଯଦି ଘର ପୋଡ଼ିଦେବା, ଲାଭ କ'ଣ ଅଛି, ଆମେ ହିଁ ବାସହରା ହେବା। ମୂଷା ତ ଗାତେ ଗାତେ କୁଆଡ଼େ ପଳେଇବ, କିନ୍ତୁ ଘର ପୋଡ଼ି ଯାଇଥିବ। ଆଜି ସମାଜ ଏହା ହିଁ ଘଟୁଛି, ଯଦି ଗଛକୁ ଆମେ କାଟିଦେବା ତାହେଲେ କ'ଣ ହବ। ସେଥିପାଇଁ ମୋ ଗୀତା କହୁଛନ୍ତି, ମୋ ଭାରତବର୍ଷର ଗୀତା କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ବାୟୁର୍ଜମଗିନୀ ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ। ବାୟୁର୍ଜମଗ୍ନୀ ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ। ନମୋ ନମସ୍ତେ ସହସ୍ରକୃତ୍ୱନୋସବିୟୋପୀ ନମୋ ନମସ୍ତେ। ନମୋ ନମସ୍ତେ ସହସ୍ରକୃତ୍ୱନୋସବିୟୋପୀ ନମୋ ନମସ୍ତେ। ଆପଣ ବାୟୁଙ୍କୁ ଦେଖନ୍ତୁ, ଅଗ୍ନିଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ସମସ୍ତଙ୍କର ଦେବତା। କିଏ କହୁଛି ମୁଁ ହେଉଛୁ ହିନ୍ଦୁ, କିଏ କହୁଛି ମୁଁ ହେଉଛି ଖ୍ରୀଷ୍ଟିଆନ, କିଏ ହେଉଛି କିଏ ମୁସଲିମ, କିଏ କେତେ ପ୍ରକାରର ଧର୍ମର କଥା କହୁଛନ୍ତି, କିନ୍ତୁ ଇଏ ଅଗ୍ନି ଏ ବାୟୁ ଇଏ କିନ୍ତୁ କହୁଛନ୍ତି ଇଏ ଆମେ ଆମେ ସମସ୍ତଙ୍କର, ଆମେ ହେଉଛୁ ବାସ୍ତବରେ ସନାତନ। କାହିଁକି ନା ଆମେ ହେଉଛୁ ସତ୍ୟ, ଆମର ନାମ ସତ୍ୟ, ଆମେ ହେଉଛୁ ତତ୍ତ୍ୱ। ଆଉ ଇଏ ଏଇ ଯେଉଁ ପଞ୍ଚତତ୍ତ୍ୱ ରହିଛନ୍ତି, ଏଇ ଯେଉଁ ବାୟୁ ଅଗ୍ନି ରହିଛନ୍ତି, ଏମାନଙ୍କ ବିନା କେହି ସଂସାରରେ ବଞ୍ଚିପାରିବେ ନାହିଁ। ଏଠି ମୁଁ ନାକ ବାଟେ ନିଶ୍ୱାସ ନେଉଛି, ଜଣେ ମୁସଲିମ ଭାଇ ମଧ୍ୟ ନାକ ବାଟେ ନିଶ୍ୱାସ ନେଉଛନ୍ତି, ଜଣେ ଖ୍ରୀଷ୍ଟିଆନ ଭାଇ ମଧ୍ୟ ନାକ ବାଟେ ନିଶ୍ୱାସ ନେଉଛନ୍ତି। ମୋ ଭାଗବତ କହୁଛନ୍ତି ସେଇ କଥା ଯେ ସମୁଦ୍ର ମନ୍ଥନ ହେଲା,
आ मंथन बार कारण होउची गोटे विपद आसिकी पहुँचला विपद आसिकी पहुँचला बोली आज राक्षस एवं देवता एकाठी होइछंती यही राक्षस देवता भितर आपण जेते जुगर सत्य जुग त्रेतया जुग द्वापर जुग एबे कलीर मध्य सेया सबुबेले राक्षस देवतांक भितर युद्ध लागि बसिछि किंतु प्रिय सज्जन मु आपण मानुंकु एति कहिया पई चेष्टा करूछि यही जो युद्ध आजि देवता माने काही कि बासुकी नागंकु दौड़ी करिछंती एवं एक मंदरगिरी पर्वत को आणिक खुआ करिछंती समुद्र भितर मंथन करुछंती काहे कि मंथन करिवार कारण होउछि गोटिए कथा विपद पड़िछि बोली समस्त एकाठी होइछंती आ से विपद पकांदे केते बेले प्रभु जेते बेले आम मानंग भितर अहंकार बढ़ी जाए से जो अहंकार जमी गोटे कोरोना आसला सी देखेदे तुम्हें तो भावुच ये हूँ हिंदू राष्ट्र ये हूँ ख्रीस्टियान राष्ट्र ये हूँ मुसलिम राष्ट्र आरे तुमको जो रोग आसे ख्रीस्टियान हिंदू किंबा मुसलिम ता देखा ना जिते बड़े मृत्यु आसो से मृत्यु देखिए ना सी कौन कौन बड़ मायावी जीवनु हे कहारी बड़ मायावी जीवनु हे कहारी दिने नभजु राम कृष्ण श्रीहरि दिने नभजु राम कृष्ण श्रीहरि बड़ मायावी जीवनु हे कहारी बड़ मायावी जीवनु हे कहारी ମୋ ଗୁରୁଦେବ ବିଶ୍ୱ ପ୍ରେମୀ ଭଳିଆ ସେଥିପାଇଁ ସବୁବେଳେ ଗୋଟିଏ ବାସ୍ତବ କଥାକୁ ଉପସ୍ଥାପନା କରିଛନ୍ତି ଯେ ତୁମେ ମାନବବାଦକୁ ରକ୍ଷା କର ତୁମ ଭିତରେ ଥିବା ମାନବିକତାକୁ ବୃଦ୍ଧି କର ଧର୍ମ ହେଉଛି ବାସ୍ତବରେ ଗୋଟିଏ ଧର୍ମ ବୋଲି ତୁମେ ମନେ ରଖିଥାଅ ଏତେ ଧର୍ମ କହିଚାଲିଲ ଇଏ ସବୁଠାରୁ ସାର ଶ୍ରେଷ୍ଠ ଧର୍ମ ହେଉଛି ମାନବିକତା ଧର୍ମ ମାନବ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ ଯଦି ଗୋଟେ ମଣିଷକୁ ସେବା ନ କରିପାରୁଛି ଗୋଟେ ମଣିଷକୁ ସହଯୋଗ ନ କରିପାରୁଛି ଆଉ ଯଦି ଗୋଟେ ମଣିଷକୁ ମାରିବାର ଚିନ୍ତା କରୁଛି ତାହେଲେ ସିଏ କୌଣସି ଧର୍ମ ନୁହଁ ଆଉ ଗୋଟିଏ କଥା ବାବା ଆମକୁ ସବୁବେଳେ ବୁଝାନ୍ତି ଯେ ତୁମେ ଏତିକି କଥା ଜାଣିଥାଅ ଏ କଥା କେବଳ ଯେ ମୁଁ ମୋ ଗୁରୁଦେବଙ୍କ ପାଖରେ ମାନେ ବିଶ୍ୱପ୍ରେମୀ ବଳିଆଙ୍କ ପାଖରେ ବସି ଯେ ମୋତେ କହିଲେ ତାହା ନୁହଁ ଏ କଥା ସମସ୍ତଙ୍କ ପାଇଁ ଗୋଟେ ପାରିବାରିକ ଜୀବନ ପାଇଁ ତୁମେ ବାବା କହୁଛନ୍ତି ତୁମେ ଆଖିରେ କୋମଳ ଆଖିରେ ଅନ୍ୟକୁ ଚାହଁ କୋମଳ ଆଖିରେ ଅନ୍ୟକୁ ଦେଖ ଏକ ପବିତ୍ର ଆଖିରେ ଅନ୍ୟକୁ ଦେଖ ଆଉ କଣ୍ଠରେ କୋମଳ ମୁଖରେ କୋମଳ କଥା କୁହ ଅମୃତ ମୁଖରେ ଓଠରେ ଅମୃତ ଅଛି ଅମୃତର ବାରିଧାରା ତୁମେ ବର୍ଷା କର ଦେଖିବ ଅନ୍ୟକୁ ଅତି ଶୀଘ୍ର ଆପଣାର କରିପାରିବ ତୁମେ ତରବାରି ଧରିଲେ କାହାରକୁ ଆପଣାର କରିପାରିବ ନାହିଁ ଆପଣାର କରିବା ପାଇଁ ହେଲେ ଓଠର ମଧୁର କଥା ହିଁ ଅନ୍ୟକୁ ଆପଣାର କରେଇଦେବ ଯଦି ଆମ ଭିତରେ ସେ କୋମଳତା ଆମ ହୃଦୟ ଭିତରେ ନ ରହିବ ନା ତାହେଲେ ଆଗେ ଏଇ ଯେଉଁ ଶରୀର ରୂପୀ ଭବ ସମୁଦ୍ରରେ ଏ ଶରୀର ରୂପୀ ଭବ ସମୁଦ୍ରକୁ ଆଗ ଆମେ ଆଗ ମନ୍ଥନ କରିବା ଉଚିତ ଆଗ ଏ ଯେଉଁ ଶରୀର ରୂପୀ ସମୁଦ୍ରରେ ରାକ୍ଷସ ଅଛନ୍ତି ଦେବତା ମଧ୍ୟ ଅଛନ୍ତି ଇଏ ସବୁବେଳେ ଟଣା ଅଟରା ହେଉଛନ୍ତି ସବୁବେଳେ ତାଙ୍କ ଭିତରେ ଯୁଦ୍ଧ ଚାଲିଛି ଆପଣ ଗୋଟେ ଭୁଲ କାମ କରିବା ପାଇଁ ଯାଆନ୍ତୁ ଦେଖିବେ ଆପଣଙ୍କ ଏଥିରେ ଥିବା ସେଇ ଭଲ ଗୁଣ ମାନେ ଦୈବତ ଶକ୍ତି ଆପଣଙ୍କୁ ବାରମ୍ବାର ସୂଚାଇଦେବ ନା ତୁ ସେଇ କାମ କର ନା ସେଇ କାମ କଲେ ଭୁଲ ଆପଣଙ୍କୁ ବାରମ୍ବାର ସୂଚାଇଦେବ
ମୁଁ ନିଜେ ମଧ୍ୟ ଉପଲବ୍ଧି କରିଛି ଯେ ମୁଁ ଆପଣଙ୍କୁ କହିଦେଉଛି ବୋଲି ମୁଁ ଏ ସଂସାର ଭିତରୁ ବାହାରେ ତା ନୁହଁ, ମୁଁ ବି ଏ ସଂସାର ଭିତରେ ଜଣେ। ଏ କାର୍ଯ୍ୟ କରିବାଟା ଭୁଲ, ଏଇ କାର୍ଯ୍ୟ କଲେ ଅନ୍ୟ ଜଣେ କଷ୍ଟ ପାଇବ, ଏଇଭଳି କଥା କଲେ ଅନ୍ୟ ଜଣେ କଷ୍ଟ ପାଇବ। ଯଦି ଆମକୁ କେହି ଜଣେ ଚାପୁଡ଼ାଟିଏ ମାରିଦେଉଛି, ଆମକୁ ଏତେ ଯନ୍ତ୍ରଣା ଲାଗୁଛି, ତାହେଲେ ଆମେ କେମିତି ଅନ୍ୟ ଜଣଙ୍କ ବେକକୁ କାଟି ଦେଇପାରିବା? ଏକୁ ବୁଝିବାର ଅଛି। ଆମେ ଯଦି ଗୋଟେ କଟୁ ମାନେ ମନ୍ତବ୍ୟ ବକ୍ତବ୍ୟ ଆମେ ଅନ୍ୟକୁ ଜଣେ କହିଦେଉଛେ, ତାକୁ ଯଦି ଆମକୁ କଷ୍ଟ ଲାଗୁଛି ଆମକୁ କିଏ କହିଦେଲା ବେଳକୁ, ତାହେଲେ ଆମେ କେମିତି ଅନ୍ୟକୁ କହିବା? ତେଣୁକରି ସମାଜକୁ ଏବଂ ପରିବାରକୁ ଏକାଠି କରିବା ପାଇଁ ହେଲେ ଆଗେ ବଚନର ଶୁଦ୍ଧତା ଆସିବା ଦରକାର, କଥା କହିବାର ଶୈଳୀ ଆଗେ ଶିଖିବା ଦରକାର। ତାପରେ କ'ଣ କହୁଛନ୍ତି, ଅମୃତ ଅର୍ଥେ ଯତ୍ନ କର ସେ ପାନେ ହୋଇବ ମୋର। ଗୋବିନ୍ଦ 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 ମଧୁ ପଡ଼ୁଛି ମକର, ଏ ଯେ ମନ୍ଦର ମହିଧର ମନ୍ଥନ ଦଣ୍ଡ ଏହା କର। ଗୋବିନ୍ଦ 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 ମଧୁ ପଡ଼ୁଛି ମକର, ବାସୁକି ନାଗ ରଜୁ କରି ମନ୍ଥନ ଦେବା ସୁରେ ଧରି। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଇଏ ଯେଉଁ ଜୀବନରେ ଆମ ଜୀବନରେ ଯେଉଁ ସମୁଦ୍ର ହେଇଗଲା, ତା ଭିତରେ ରାକ୍ଷସ ରହିଲେ, ତା ଭିତରେ ଦେବତାମାନେ ରହିଲେ, ଇଏ ଦୁଇ ଜଣ ସବୁବେଳେ ଗଣ୍ଡଗୋଳ କରୁଛନ୍ତି, ଇଏ ଦୁଇ ଜଣ ଯେତେବେଳେ କେତେବେଳେ ଠିକ୍ ବାଟକୁ ଆସିବେ, ଯେତେବେଳେ ଯାଇକି ଇଏ ଭଗବାନଙ୍କ ମାନେ ଗୁରୁଙ୍କ ଚରଣ ବସିବେ, ସେ ଗୁରୁ କିଏ ନା ସ୍ୱୟଂ ବିଷ୍ଣୁ, ଯିଏ ଅନନ୍ତ ସମୁଦ୍ର ମାନେ କ୍ଷୀରାବ୍ଧି ତଟରେ, ଯିଏ କ୍ଷୀରାବ୍ଧି ଭବାବ୍ଧିରେ ଯିଏ ମାନେ ବିଶ୍ରାମ ନେଇଛନ୍ତି, ଅନନ୍ତ ନାଗ ତାଙ୍କୁ ଢାଙ୍କିଛନ୍ତି, ସେଠି ଯିଏ ବିଶ୍ରାମ ନେଇଛନ୍ତି ବିଶ୍ୱପତି, ସେ ବିଶ୍ରାମ ନେଇକି ଚିନ୍ତନ କରୁଛନ୍ତି, ସେଇଠି କିଏ ନା ସେ ହେଉଛନ୍ତି ଆମ ପାଇଁ ଆମ ଗୁରୁ। ଆମ ଗୁରୁ ହେଉଛନ୍ତି ଆମ ପାଇଁ ଅନନ୍ତ, ଆମ ଗୁରୁ ହିଁ ଆମ ପାଇଁ ହେଉଛନ୍ତି ଭଗବାନ। ତେଣୁକରି ସେ କଥାକୁ ଠାକୁର ପାଖକୁ ତୁମେ ଏଇ ଯେଉଁ ସମୁଦ୍ର ଭିତରେ ଥିବା ରାକ୍ଷସ ଦେବତା ଦୁଇ ଜଣଙ୍କୁ ତୁମେ ନିଜେ ଯାଇକି ସେଇ ଗୁରୁଙ୍କ ପାଖରେ ଶରଣ ବସିଯାଅ। ସେଠି ଗୁରୁ କ'ଣ କହିବେ, ଗୁରୁ ଯେଉଁ ମନ୍ତବ୍ୟଟି ଦେବେ, ଯେଉଁ କଥାଟି ଦେବେ, ଯେଉଁ ପଥ ଦେଖେଇବେ, ସେଇ ପଥ ଦେଖେଇବା ଦ୍ୱାରା ତୁମେ କ'ଣ କରିବ ନା ଏଇ ରାକ୍ଷସ ଦେବତାକୁ ଧରିକି ଖୁଆ ଦୌଡ଼ି ଖୁଆ ଦୌଡ଼ିକି ନା ଆମର ବ୍ୟାକ୍ ବୋର୍ନ ରହିଛି, ଯଦି ବ୍ୟାକ୍ ବୋର୍ନ ଯଦି ଖରାପ ହେଇଗଲା ଆପଣମାନେ ଆଉ ଠିଆ ଏମିତି ଚାଲିପାରିବେନି, ଆପଣ ଏମିତି ନହିଁଯିବେ। ତେଣୁକରି ଆପଣଙ୍କୁ ଆଗେ ଜୀବନରେ ଛିଡ଼ା ହେବେ ବ୍ୟାକ୍ ବୋର୍ନ ଦରକାର। ସେ କ'ଣ ହବ, ଅନନ୍ତ ନାଗ ରହିଛନ୍ତି, ସେ ବ୍ୟାକ୍ ବୋର୍ନ କେମିତି ରହିଛି ନା ଅନନ୍ତ ନାଗ ଦେଖନ୍ତି, ଏମିତି ଅଛି, ଏମିତି ହେଇକି ମୁଣ୍ଡ ଏମିତି ରହିଛି, ସେ ଗୋଟେ ସାପ ଦେଖିବେ। ଆମର ମୂଳାଧାର ଚକ୍ର ରହିଛି, ମୂଳାଧାର ଚକ୍ର ଠାରୁ ସହସ୍ର ଚକ୍ର ମଧ୍ୟରେ ଏଇ ଯେଉଁ ଯେଉଁ ଚକ୍ର ରହିଛି, ସ୍ୱାଧିଷ୍ଠାନ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର ଏବଂ କଣ୍ଠ ଚକ୍ର, ଇଏ ସବୁ ଲଲାଟ ଚକ୍ର, ସହସ୍ର ଚକ୍ର, ଏସବୁ ଚକ୍ର ଯେଉଁ ରହିଛନ୍ତି ଇଏ ସବୁ କ'ଣ ମୂଳାଧାର ଚକ୍ର ଦେଖନ୍ତୁ, ସିଧା ଗୋଟିଏ ସାପ ଆକାର ହେଇକି ରହିଛନ୍ତି। ତ ସେଇ ସାପକୁ ନେଇ କ'ଣ କରିବେ ନା ମନ୍ଥନ କରିବେ। କେମିତି ମନ୍ଥନ କରିବା, ଆମେ ଆସନ୍ତାକାଲି ସକାଳେ ଠିକ୍ ଏଇ 6ଟାରେ ଏ ସେବକ ଗୋପାଳ ଦାସ ଆପଣଙ୍କୁ କହିବ, ତରତ ହି କହିବନି, ଧୀରେ ଧୀରେ କହିବ, ଆମେ ପାଣ୍ଡିତ୍ୟ ପାଇଁ କହିବାନି, ପାଣ୍ଡିତ୍ୟ ପାଇଁ ଶୁଣିବାନି, ଆମ ଜୀବନକୁ ଗଢ଼ିବା ପାଇଁ, ଆମ ସମାଜକୁ ଗଢ଼ିବା ପାଇଁ, ଭବିଷ୍ୟତ ଉତ୍ତରଦାତାମାନଙ୍କୁ ଗଢ଼ିବା ପାଇଁ ଶତ ପ୍ରଚେଷ୍ଟା ରଖିବ। ଛୋଟ ଛୋଟ ପିଲାମାନେ ଅଛନ୍ତି, ଆଜି ଯଦି ଆମେ AC ନହେଲେ ଘରେ ରହିପାରୁନି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଆପଣଙ୍କର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଯେତେବେଳେ ବଡ଼ ହେବେ କେମିତି ରହିବେ, କେମିତି ବାହାରେ କାମ କରିବେ? ଟିକେ ଥରେ ଚିନ୍ତା କରିବା, ଆପଣଙ୍କର ବିଚାର, କଥା ହେଉଛି ଗୋପାଳର।
କଳିକିରା ମୋ ମୂର୍ତ୍ତି ତୁମେ ଦେଖେ ନା ପା ଅନୟନେ ଦେଖେ ନା ପା ଅନୟନେ ଆରତନାସନ ଏ ଯଶବାନା ଆରତନାସନ ଏ ଯଶବାନା ଗୋଲାଇଛ ଧରା ଥାମେ ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଥାମେ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ କି ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇ କ୍ଷମା ଦିଅ ହେ ଗୋସାଇ ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଆମେ ଜାଗ ହେ ଜାଗ ହେ ଜାଗ ହେ ଜାଗ ହେ ଜାଗ